बीजेपी कर्मी को छुरा माड़ बालेश्वर जिला सोर में बीजेपी दुई जन कर्मी को छुरा माड़ आज सोर सहर में बीजेपी विजय शोभायात्रा चली बीजेपी कर्मी माने राली सारी तालनगर फेरुले ठीक से तालनगर ओवरब्रिज उपरे छुरा माड़ बीजेडी गुंडा माने छुरा माड़ बीजेपी अभियोग बीजेपी पताका को धरी घर को फेरुवा बेले योजनाबद्ध भाव पक्षर छुरामाड़ा गुरुतर अवस्था से प्रथम सोर डाक्तरखाना एवं परे गुरुतर अवस्था बालेश्वर डाक्तरखाना को स्थानांतर करा गुरुतर दुईज 44 नंबर बीजेपी मंडल सभापति भाई बोली जमापड़ी। यहाँ बीजेपी सभा चली बेले कि व्यक्ति टेक्का मारी मुंड फटाई अभियोग तेज सोर डाक्तरखाना वर्तमान चिकित्सित होती एसबु विधायकों इंगित होता अभियोग बीजेपी एवं बीजेपी कर्मी मैंने विभिन्न दाबी नहीं थाना घेरा कर आम आसी रालेर राले सारिकी आम घर फेर तीन भाई ओवरब्रिज कॉलेज डिप्लोमा कॉलेज पाखे चार पाँच जन लोक आमको पता देखी आमको मारे छुरी मारिक पल ए बाबद अधिक सूचना पाई आम सहित आम रिपोर्टर गयाधर साहू जोड़ी रही गयाधर ये पूरा घटनाक्रम टी कौन होता टे दर्शकों को कहतु तो देखंतु माधुरी आमे जदि कहिपरिबा जे दुई दिन धरी स्वरर राजनीतिक हिंसा जो प्रतिफलित होता ताहा जी उग्र रूप नहीं कहिबा जो दिन स्वर पौरांचल अध्यक्ष प्रार्थी सहित बारटी काउनसिलर प्रार्थी बीजेपी जीति बीजेडी चारिज और कांग्रेस रु तीन जन काउनसिलर जीति से दिन ही आरंभ होता हिंसार जो प्रथम प्रारंभिक आरंभ होता एवं आम जदि कह जदि जो भाई भाव में जे से दिन गंडगोल होता जो माड़गोल होता से व्यापक पुलिस फोर्स मुतयन होते आम जदि आम कहीपर जे जो भाई भाव में हिंसा आरंभ होता आज उग्र रूप नहीं आज ही जदि जो बीजेपी राली विजय शोभायात्रा से आज ही जाते बीजेपी जो कर्मी मैंने राली सारी से जो मंडल सभापति अच्छा जो मंडल सभापति भाई जे कि 44 नंबर मंडल सभापति दुई जन भाई घर को फेरुले से ही जे बीजेडी किसी कर्मी गुंडा जे से छुरामाड़ करजेपी सीधा सड़क अभियोग कर दुई जन गुरुतर से बालेश्वर मुख्य डाक्तरखाना को स्थानांतरित होती बीजेपी कर्मी मैंने वर्तमान स्वर थाना आंदोलन में बस धारण में बस दाबी से न्याय दि जाऊ जो भाई भाव में से कर्मी मानू माड़ मरा जा छुरामाड़ होती जो सभा चली से सभा को टेका पथर मरा जा तार अभियोग कर थाना घेर कर आज्ञा कौन कहे जो भाई भाव में आज थाना घेर कर कौन अभियोग नहीं कि आप थाना घेर कर सीधा सड़क बीजेडी आरोप लगाउछन्ति बीजेडी ही सब काम कर छुरामाड़ कर भाव में थाना घेर कर आम भारतीय जनता पार्टी विजय उत्सव चेयरमैन अध्यक्ष जीतिला आज विजय उत्सव समस्त काउनसिलर प्रार्थी और कर्मकर्ता नहीं शांतिपूर्ण भाव करूँ विजय उत्सव राली सरीगला सरीगला आज तीन नंबर वार्ड स्टेशन स्क्वायर छक आम विजय उत्सव समर्थना व धन्यवाद सभा चली समय किसी दुर्वृत्त मैंने विधायक इशारे गुंडाराज कर दलियों कर्मकर्ता जिकि बीजेपी पताका मारी जा समय भुजाली माड़ करा शरद दास एवं प्रहलाद दास ये से आमर आक्रमण होती यह दुर्वृत्त मैंने हठात मारी भुजाली मारी पल से स्वर डाक्तरखानु जा छाड़ी बालेश्वर स्थानांतरित होती मान शारीरिक अवस्था स्वास्थ्य अवस्था सूचन अच्छी किंतु मुझे जानवाक चाहली जे विधायक गुंडाराज जी रही गुंडाराज से बबुल साहू तत्सत तो किसी सहयोगी कम करवर्त समय सांगे सांगे आम आईएसी को सूचना देलु आईएसी निजे थाना न थी विधायक को जा सुरक्षा देम कथा नशुणी विधायक सुरक्षा से तत्पर अच्छा तेणु थाना से चाबी पकई चाबी कहीं विधायक आक्रोश
ଯେତେବେଳେ ବିଜୟ ଆପଣ କରିଛନ୍ତି ସେଥିପାଇଁ ଆକ୍ରୋଶ ନା ଅନ୍ୟ କିଛି କାରଣ ନା ସେଦିନର ଯେଉଁ ପ୍ରାରମ୍ଭିକ ହିଂସା ଥିଲା ତାହା ଆଜି ଉଗ୍ର ରୂପ ନେଲା? ସେ ପ୍ରାରମ୍ଭିକ ହିଂସା ବିଜୟ ଯେତେବେଳେ ହୁଏ ସମସ୍ତେ ଖୁସି ଆସିରେ ସେମାନେ ବାଣ ଫୁଟେଇବା କିମ୍ବା ଉତ୍ସବ ପାଳନ କରିବା ମିଠା ବଣ୍ଟନ ଏହା କରାଯାଏ। କିନ୍ତୁ ବିଧାୟକଙ୍କର ଘର ଆଗରେ ସେ ଯେ କହୁଛନ୍ତି ସେଟା ମଧ୍ୟ ଆମ ୱାର୍ଡର ଗୋଟେ ମନ୍ଦିର କୁଳ ଦେବତା ଯିଏ ଆମର ପ୍ରାର୍ଥୀ ଅଛନ୍ତି ଆମର ଜିତିଥିଲେ ଆମର ଅଧ୍ୟକ୍ଷ ମାଧବ ଦଡ଼ା ତାଙ୍କର କୁଳ ଦେବତା ସେଠି ପୂଜା ଅର୍ଚ୍ଚନା କରି ଶୁଭାରମ୍ଭ କରି ତାଙ୍କର ବିଜୟ ଉତ୍ସବ ପାଳନ କରାଯାଉଥିଲା। ଏଇ ବିଜୟ ଉତ୍ସବକୁ ବିରୋଧ କରିଥିଲେ ଗତକାଲି ସେ ପୁଣି ହିଂସାତ୍ମକ କାଣ୍ଡ ବିଧାୟକ ଘଟେଇଥିଲେ ନିଜେ ବିଧାୟକ ଅନ୍ୟମାନଙ୍କୁ ମାଡ଼ ମାରିଛନ୍ତି ପିଲାମାନଙ୍କୁ ଗୋଇଟା ମାରିଛନ୍ତି ଅଶ୍ଳୀଳ ବ୍ୟବହାର କରିଛନ୍ତି ତାଙ୍କର ଦୁର୍ବୃତ୍ତମାନେ କରିଛନ୍ତି ତାକୁ ଆମେ ପ୍ରତିବାଦ କଲୁ। ପରବର୍ତ୍ତୀ ଆଜି ବିଜୟର ଉତ୍ସବକୁ ସେ ସହିପାରିଲେନି ଜନମାନସର ପ୍ରତୀକ ହିସାବରେ ଆମ ନେତା ଚୟନ କରିଛନ୍ତି ଜନତା ଜନାର୍ଦ୍ଦନ ଗୋଟେ ଆମ ବିଜେପିକୁ ବିପୁଳ ମାତ୍ରାରେ ସହଯୋଗ କରିଥିବାରୁ ତାଙ୍କର ଏ ରାଗ ରହିଲା। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ରାଗ ରହିଲା। ଆଜ୍ଞା ଆପଣ ଜଣେ ମହିଳା ଯେତେବେଳେ ବିଜେପିର କର୍ମୀମାନଙ୍କୁ ଯେ ଆକ୍ରୋଶମୂଳକ ଭାବରେ ଯେଉଁ ଅଭିଯୋଗ କରୁଛନ୍ତି ଯେଉଁ ଆପଣଙ୍କ ବିଜେପିର ନେତା ଯେ ମାଡ଼ ହେଉଛି ଛୁରା ମାଡ଼ ହେଉଛି, ଆପଣ ଜଣେ ମହିଳା କେତେ ସୁରକ୍ଷିତ ସ୍ୱରରେ? ମୋ ସୁରକ୍ଷା କଥା ଯଦି ଉଠୁଛି ମୁଁ ଏଇଠି କହିବି, ଯେତେବେଳେ ଆମେ ଏ ଘଟଣାକୁ 2 ଘଣ୍ଟା ବିତିଗଲାଣି ଆମ୍ଭେ ଆଇଆଇସିଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ଆଇଆଇସି ଏ କଥାଟାକୁ ଆଡ଼େଇ ଦେଇଥିଲେ। ଆମେମାନେ ଯେତେବେଳେ ସମସ୍ତେ ପ୍ରତିବାଦ କରିବା ପାଇଁ ଥାନା ସାମ୍ନାରେ ପହଞ୍ଚିଲୁ, କିଛି ଲୋକ ଆମେ ଆସିକି ପହଞ୍ଚିଲା ବେଳେ ଦେଖିଲୁ ଥାନା ସାମ୍ନାରେ ଗୋଟେ ତାଲା ଝୁଲୁଛି। ମୁଁ ତ ଏଇଠି ପ୍ରଶ୍ନ କରିବି, ଯଦି ପୋଲିସ ନିଜେ ସୁରକ୍ଷିତ ନୁହେଁ ସାଧାରଣ ଜନତାଙ୍କୁ କେମିତି ସୁରକ୍ଷିତ ଦେବ? ଆପଣ ଚିନ୍ତା କରନ୍ତୁ, ପୁରା ଜୀବନରୁ ମାରିଦେବା ଭଳିଆ ଘଟଣାଟେ ଘଟିଛି, ଏଭଳି ଗୋଟେ ସ୍ପର୍ଶକାତର ଘଟଣାକୁ ଆଇଆଇସି କ'ଣ ପାଇଁ ଗୁରୁତ୍ୱ ଦେଉନାହାନ୍ତି? ଏଇଟା ତ ନିଶ୍ଚିତ ଭାବରେ ସାଧାରଣ ଆଗରେ ଗୋଟେ ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଆପଣ ସିଧାସଳଖ ଅଭିଯୋଗ କରୁଛନ୍ତି ବିଜେଡି ହିଁ କାର୍ଯ୍ୟ ଭିଆଇଛି ଏବଂ ବିଜେଡିର କିଛି ନାଁ ନେଉଛନ୍ତି, କିଛି ଗୁଣ୍ଡାଙ୍କ ନାଁ ନେଉଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି ବୋଲି ଆପଣ ସିଧାସଳଖ ଅଭିଯୋଗ କରୁଛନ୍ତି, ପୋଲିସ ଏ ବିଷୟରେ ତଦନ୍ତ କଲାଣି କି? ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ୱରର ଏମଏଲଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ ଇଲେକ୍ସନ ପର କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକ ଛରାମାଡ଼ ହେଇକି ସିରିୟସ ହେଇକି ବାଲେଶ୍ୱର ହସ୍ପିଟାଲ ପହଞ୍ଚିଲେଣି, ଅଥଚ ଆମେ ଅଭିଯୋଗ କରି ଆସିଲା ବେଳେ ସ୍ୱର ପୋଲିସ ଆମ କଥା ଶୁଣିବା ପରିବର୍ତ୍ତେ ଗେଟ୍ରେ ତାଲା ପକେଇ ଦେଇଥିଲେ। ତେଣୁ ଆମେ ବାଧ୍ୟ ହେଇକି ଗେଟ୍ ଆସିକି ଆମେ ଏଠି ଧାରଣାରେ ବସୁ, ଯେତେ ପର୍ଯ୍ୟନ୍ତ ବିଜେଡିର ଯୋଉ ଗୁଣ୍ଡାମାନେ ପଛ ପଟେ ଗୁଡ଼େଇକି ଯାଇକି ପତାକା ଧରିଥିଲା ବେଳେ ଆମ ପିଲାମାନଙ୍କୁ ଛୁରା ଭୁଜୁଛନ୍ତି, ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ ସେତେ ପର୍ଯ୍ୟନ୍ତ ଏମିତି ଆମେ ଧାରଣା ଜାରି ରଖିବୁ। ଇଏ ଯଦି ଆମେ କହିବା ସ୍ୱର ଶାନ୍ତିର ସହର ଥିଲା, ଅଶାନ୍ତ କିଏ କଲା ଯେ କିଭଳି ଭାବରେ ଅଶାନ୍ତ ହେଉଛି? ଦେଖନ୍ତୁ, ନିର୍ବାଚନ ସମୟରେ ସ୍ୱର ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଥିଲା, କିନ୍ତୁ ନିର୍ବାଚନ ପରେ ଗଣତି ପରେ ଯେତେବେଳେ ବିଜୁ ଜନତା ଦଳ ଏଠି ହାରିଗଲା ତାପରେ ସେମାନେ ଅସହିଷ୍ଣୁ ହେଇକି ରାଜନୈତିକ ଆକ୍ରୋଶ ରଖିକି ଆମର ପିଲାମାନଙ୍କୁ ଯେଉଁମାନେ ଭାରତୀୟ ଜନତା ପାର୍ଟିର ସମର୍ଥନ ଥିଲେ ଯେଉଁମାନେ ଭୋଟ ଦେଇଛନ୍ତି ସେମାନଙ୍କୁ ଡରଉଛନ୍ତି ଧମକଉଛନ୍ତି, ନିଜେ ଏମଏଲଏ ମଧ୍ୟ ତାଙ୍କ ଘର ଆଗରେ ଘର ଛକରେ ବାଣ ଫୁଟାଉଥିଲା ବେଳେ ପିଲାଙ୍କୁ ଆସିକି ନିଜେ ମାଡ଼ ମାରିଛନ୍ତି। ତାଙ୍କର ଯେଉଁଦିନ ନିର୍ବାଚନ ଡିକ୍ଲାର ହେଲା ଗାଁରୁ ବ୍ଲକରୁ ଜନସାଧାରଣ 500 ରୁ 1000 ଲୋକଙ୍କୁ ଡାକିକି ଗଣ୍ଡଗୋଳ କରିବା ପାଇଁ ସେଠି ପ୍ରସ୍ତୁତ ହେଇକି ରହିଥିଲେ, ଆମେ ଧୈର୍ଯ୍ୟ ଦେଖେଇକି ଘରକୁ ଫେରିଲା ପରେ ପୋଲିସ ଆମକୁ ଅନୁରୋଧ କଲା, କିନ୍ତୁ ଇଏ ପୁରା ମାନେ ଗଣ୍ଡଗୋଳ କରିବା, ଲୋକଙ୍କୁ ମାରିବା, ପିଟିବା, ଧମକେଇକି ଭୋଟ ନେବା, ହାରିଗଲା ପରେ ବର୍ତ୍ତମାନ ଅତ୍ୟାଚାରିତ ଲାଞ୍ଛିତ ମାଡ଼ାଇକି ଛୁରା ଘୁଷିବା ପର୍ଯ୍ୟନ୍ତ ବି ଏଠି କାମ କରିବା ଆରମ୍ଭ କଲେଣି। ଆମେ ଯଦି କହିବା ଯେ ଆପଣଙ୍କର ସଭା ଚାଲିଥିବା ବେଳେ ମଧ୍ୟ ଟେକା ମାଡ଼ ହେଇଛି, ଠେଲା ମାଡ଼ ହେଇଛି, କାହିଁକି ଏଭଳି ଭାବରେ ଆକ୍ରୋଶ? ରାଜନୈତିକ ଆକ୍ରୋଶ, ଅସହିଷ୍ଣୁତା, ଯେମିତି ନିଜର ଜାଗିରଦାରୀ ସ୍ୱରର ଜନସାଧାରଣ ସ୍ୱତଃପୃତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ବିଜେପିକୁ ଜିତେଇଲା ପରେ ବିଜୁ ଜନତା ଦଳର ଏମଏଲଏ ତାକୁ ସହି ପାରୁନାହାନ୍ତି, ନିଜେ ପ୍ରାୟୋଜିତ କରିକି ବିଜୁ ଜନତା ଦଳର ଲୋକଙ୍କୁ ଗୁଣ୍ଡାକୁ ଲଗେଇକି ଯେହେତୁ ବ୍ରିଜ ଉପରୁ ଢେଲାମାଡ଼ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମର ଯୋଉ ପିଲାମାନେ ରାଲିରେ ସାମିଲ ହେଇଥିଲେ ତାଙ୍କୁ ଯାଇ ଗୁଡ଼େଇ ଗୁଡ଼େଇ ହାଣିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି, ଏମଏଲଏଙ୍କର ଇସ୍ତଫା ମାଗୁଛି ଏବଂ ଏଠି ଯୋଉ ପୋଲିସ ପ୍ରଶାସନ ଅଛି ଆମେ ଘଣ୍ଟେ 2 ଘଣ୍ଟା ଅଧିକାର ବସିଲୁଣି, ପୋଲିସ ଆମ କଥା ଶୁଣିବ କଣ? ଯୋଉମାନେ ଛୁରା ମାରିଛନ୍ତି ତାକୁ କରିବ କଣ? ଅଥ ଯାଇକି ବିଜୁ ଜନତା ଦଳର ଏମଏଲଏଙ୍କୁ ଘେରିକି ସୁରକ୍ଷା ଦେଉଛନ୍ତି, ଯିଏ ନିଜେ ଯୋଉଦିନ ନିର୍ବାଚନ ଡିକ୍ଲାର ହେଲା 500 ରୁ 1000 ଲୋକଙ୍କୁ ଆଣିକି ଗୁଣ୍ଡାମାନଙ୍କୁ ଆଣିକି ସମବେତ କରିଥିଲେ, ତାଙ୍କ ଘରେ ଗଣ୍ଡଗୋଳ ଫେରେଇବାର ପୁରା ସମ୍ପୂର୍ଣ୍ଣ ଆଶଙ୍କା ଥିଲା, ଆମେ ଧୈର୍ଯ୍ୟ ଦେଖେଇଛୁ, କିନ୍ତୁ ଏଇ ଯୋଉ ଛୁରା ମାଡ଼ ହେଇଛି ପୋଲିସ ଯଦି ଆସାମ ମାନଙ୍କୁ ତୁରନ୍ତ ଗିରଫ ନ କରେ ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ତୀବ୍ରତର କରିବ ଏବଂ ଦରକାର ପଡିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦଉଥିଲେ, ଯଦି ପୋଲିସ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବ ଭାରତୀୟ ଜନତା ପାର୍ଟି ଏବଂ
राजरास्ता को ओल्लब किभ भाव से तार कर्मी को सुरक्षा देव।